प्रभु चाहिले आम जीवन रे कोनोसी समस्या आसीबो नाही। प्रभुको ठारे सेतिकि शक्ति अछि हेले परमेश्वर सेमिति काहे कि करंती नाही। आम जीवन रे एते रोग दुख अभाव समस्या काहे कि आसीथाय एहारो कारण कोन अटे प्रभु जानंती। आम जीवन रे समस्या थिले आमे दुखी हो तथापि काहे कि आम जीवन रे समस्या था। एही पृथ्वी रे आम पाखरे दुईटी रास्ता अछि खुशी रे बंचिबा पाए। गोटे रास्ता होछि जीवन रे केबे भी समस्या आम जीवन रे न आसीबा दरकार। आ द्वितीय रास्ता होछि जेत्ते समस्या आसिले मध्य आम जीवन को अफेक्ट न करि उचित। प्रथम रास्ता केबे भी संभव नहि। लोके जेते बड़ धनी हेले भी सेथिरे समस्या रहिबो। गरीब हेले भी समस्या रहिबो। मासक करोड़ टंका इनकम कोले भी समस्या रहिबो। मासक 10,000 टंका इनकम कोले भी समस्या रहिबो। बहुत शिक्षित हेले भी समस्या रहिबो। अशिक्षित हेले भी समस्या रहिबो। बस डिफरेंट एतिकि जे समस्याटा अलगा अलगा प्रकार रहैथिबो आ एहा ही सत्य। द्वितीय रास्ता जहाँ कि आम एमती होगा दरकार जेते समस्या आसिले आम न भांगी पड़ा उचित। तहार अर्थ होची जेते समस्या आसिले आमको प्रभाव न पकेबा उचित किंवा जदि भी आम दुख रे किसी समय पर बीतौचु तबे किसी समय मध्य से दुख को आम भूली जावा दरकार। ता केमी संभव हेब से ही विषय नहीं कि आज मुझे अल्प समय वाक्य कहना चाहे। यह जदि आप बुझीजे तेज 90% आपण जीवन में जीक समस्या आसिले आपको किसी फरक पड़े ना। आदि भी समस्या आसब तबे तहार समाधान आपण जानिथिबे। आउ जदि एही पूरी भाव रे आपण जदि बंचिया पय आरंभ करले तबे निश्चय आपणकर जीवन सुखमय हेबो। तो प्रथम विषय होची आपणकर जीवन रे जेतिकि भी समस्या आसुची ता सैतान थारु ओ दुष्टात्मा मानको थारु आसीथाय। जहन 10:10 रे प्रभु जीशु एपरी कहिले दुष्टात्मा मानको ओ सैतान मानको विषय नेकि एमाने आसीथांती चोर करिबाकु अर्थात आपणकर आत्मा को चोर करिकि नरक रे पकाइबा पय। आ द्वितीय रे हमकु बोध करिया पय आसीथांती। बोध करिया पय अर्थ चिंता दे समस्या दे कष्ट देकि रोग देकि स्वप्न ओ लक्ष्य को भांगी देकि एही दुष्टात्मा ओ सैतान लोक मानको एते टॉर्चर करंती जोति फल रे बेले बेले बाध्य हे कि लोक माने सुसाइड मध्य करंती। आउ तृतीय नंबर रे प्रभु जीशु कहउछंती एमाने विनष्ट करंती विनष्ट करिया पय आसीथांती। आपनकर परिवार को नष्ट करिया पय स्वामी स्त्री रो संपर्क को नष्ट करिया पय पिला मानकर सह बापा मानकर संपर्क को नष्ट करिया पय अन्य मानको सह संपर्क को नष्ट करिया पय चाकरी नष्ट करिया पय व्यवसाय को नष्ट करिया पय आपनकर भविष्य को नष्ट करिया पय एही दुष्टात्मा ओ सैतान माने आसीथांती। आज बहुत क्रिश्चियन लोक एही दुष्टात्मा ओ सैतान रो फांदरे फसी जांती। से माने चिन्हि पारंती नाही जे एही समस्याटा एही परिस्थितिटा प्रभुंको आडो आसीछि ना सैतान आडो आसुछि से माने चिन्हि पारंती नाही। आ दुष्टात्मा जालरे पड़ी एमिति कष्ट पांती जे बेले बेले से माने एमिति निष्पत्ति नियंती जीवन सारा पई से माने कष्ट पांती। सेति पई मोर प्रिय विश्वासी माने मु बारंबार आपन मानको कहिया पई चाहे जे प्रार्थना करंतु। प्रार्थना करिया पई केबे भी आगो पछो हुंतु नाही सर्वदा प्रार्थना करंतु एहा ही समाधान अटे। प्रार्थना ही सैतान सहित आउ दुष्टात्मा मान सहित लड़ापाई एक बहुत बड़ अस्त्र अटे। बिना प्रार्थना रे आपण माने सैतान सहित दुष्टात्मा सहित लड़ी पारे ना। से मोर प्रिय विश्वासी माने आपण मानको अनुरोध करू आप सर्वदा प्रार्थना करंतु। प्रार्थना ही आपणकर अस्त्र यही दुष्टात्मा सहित और सैतान सहित लड़ापाई। प्रभु जीशु निजर शिष्य मान प्रार्थना शिखेला बेले से कहले जे परीक्षा रे जेपरी न पड़ो से प्रार्थना कर मंदरु रक्षा पाइबा प्रार्थना। तो आपण जेतेबेले बेसी प्रार्थना करिवे सैतान रो कोनोसी प्लान दुष्टात्मा मानकर कोनोसी कार्य आपणकर जीवन रे लागू होई पारिबो ना। आउ द्वितीय नंबर पॉइंट होची समस्या आसे आपन को एक बहुत बड़ साक्ष्यर कारण बनैवा। जिते बड़ समस्या से बड़ साक्ष्य जदि समस्या आसीबो नाही तबे आपण प्रार्थना करिवे नाही। आउ जदि प्रार्थना करिवे नाही तबे प्रभुंकर आश्चर्यकर्म किपरि देखिबे। आउ जदि आश्चर्यकर्म देखिबे नाही तबे आपणकर प्रभु जीवित अछंती बोली आपण किपरि जानिबे। सेतिपई जदि किछि समस्या आसुछि तबे दुख न करि प्रभुंक ठारे विश्वास रखंतु काहेकिना से समस्या को बड़ हेबा पई अनुमति देउछंती काहेकिना ताठु अधिक आश्चर्यर साक्ष्य से आपणक देबा पई चाहउछंती। द्वार समाधान होछि जेबे भी आपणक ठारे एही प्रकार समस्या आसुछि एही प्रकार कष्ट दुख रोग आसु ब्लाइंडली आपण प्रभुंक ठारे विश्वास रखंतु देखिबे आपणकर जीवन रे बहुत बड़ साक्ष्य देबे। तो जेबे भी आपणक ठारे एमती प्रकार समस्या आसीबो एही विषय को आपण निजकु कहिकि बुझाउ एही समस्या द्वारा प्रभु किछि गुटे बहुत बड़ साक्ष्य बनेबा पई चाहउछंती सेति पई बोध हुए एही समस्याटा आम जीवन रे आसीछि बोली लोकमानकु उत्साहित करंतु। आउ तृतीय नंबर पॉइंट होचे समस्या आम जीवन रे बेले बेले आसी थाए काहेकिना हुए तो प्रभु से समस्या को यूज करिकि आपणकु एक बहुत बड़ शिक्षा से देबा पई चाहउछंती। सेति पई नेक्स्ट टाइम जेबे भी जदि आपणक जीवन रे कोनोसी समस्या आसुछि आपण दुख करिबा परिवर्ते निजे शांति रे रहिकि परमेश्वरंकु पचारंतु एही समस्या द्वारा मते कोन शिखेबा पई चाहउछ प्रभु। सेमिति
ହେଲେ ଆପଣ ଯେତେ ଅଧିକ ସମସ୍ୟା ଦେଖିବେ ସେତିକି ଅଧିକ ଆପଣ ଶିଖିବେ ଆଉ ଯେତେ ଅଧିକ ଆପଣ ଶିଖିବେ ସେତିକି ଆପଣ ଅଧିକ ମେଚ୍ୟୁର ହେବେ। ଆଉ 4 ନମ୍ବର ପଏଣ୍ଟ ହେଉଛି ବେଳେବେଳେ ସମସ୍ୟା ଆମ ଜୀବନରେ ନିଜର ଭୁଲ ପାଇଁ ନିଜର ମିଷ୍ଟେକ୍ ପାଇଁ ମଧ୍ୟ ଆସିଥାଏ। ଯେ ବେଳେବେଳେ ଆମ ଜୀବନରେ ନିଜର ଭୁଲ ପାଇଁ ନିଜେ ଭୁଲ କରିବା ପାଇଁ ଆମେ ନିଜେ କଷ୍ଟ ପାଇଥାଉ। ତ ସେମିତି ପରିସ୍ଥିତିରେ ଆପଣ ନିଜକୁ ଚେକ୍ କରନ୍ତୁ ଯେ ଆପଣ କିଛି ଭୁଲ କରିଛନ୍ତି କି କିଛି ମିଷ୍ଟେକ୍ କରୁଛନ୍ତି କି ଯେଉଁଥିଫଳରେ ଏତିକି ଦୁଃଖ ବଢ଼ିଯାଉଛି କିମ୍ବା ଏତିକି ସମସ୍ୟା ଆସୁଛି। ନିଜର ଭୁଲକୁ ସୁଧାରନ୍ତୁ ଆଉ ନିଜେ ଖୁସିରେ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଖୁସି ଦିଅନ୍ତୁ। ତ ହୁଏତ ଆଜି ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଆସୁଛି କିମ୍ବା ଆସିବ ତାହା ଆପଣଙ୍କର ବିଶ୍ୱାସକୁ ବଢ଼େଇବା ପାଇଁ ଆସିବ, ଯେଉଁଥିଫଳରେ କି ସେହି ସମସ୍ୟା ଦ୍ୱାରା ପ୍ରଭୁ କିଛି ଗୋଟେ ଆଶ୍ଚର୍ଯ୍ୟ କର୍ମ ଆପଣଙ୍କ ଜୀବନରେ କରିବେ ଆଉ ସେ ଆଶ୍ଚର୍ଯ୍ୟ କର୍ମ ଦେଖିକି ଆପଣଙ୍କର ପରମେଶ୍ୱରଙ୍କ ପ୍ରତି ବିଶ୍ୱାସ ବଢ଼ିଯିବ, ପରମେଶ୍ୱରଙ୍କ ପ୍ରତି ଆପଣଙ୍କର ସମ୍ପର୍କ ଭଲ ହେବ। ଆଉ ବେଳେବେଳେ ଆମ ଜୀବନରେ ସମସ୍ୟା ଆସିଥାଏ ଏକ ସୁନ୍ଦର ଓ ଅଲଗା ପ୍ରକାର ଗୁଣ ଦେବା ପାଇଁ। ପ୍ରଭୁ ସମସ୍ୟାକୁ ବ୍ୟବହାର କରି ଆପଣଙ୍କୁ ଆପଣଙ୍କର ପୁରୁଣା କ୍ୟାରେକ୍ଟରକୁ ପୁରୁଣା ଅଭ୍ୟାସ ଗୁଡ଼ାକୁ ଚେଞ୍ଜ କରିକି ଆପଣଙ୍କୁ ବଦଳେଇଥାନ୍ତି। ସମସ୍ୟା ଦ୍ୱାରା ପ୍ରଭୁ ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ଦେବା ପାଇଁ ସେ ଚାହାନ୍ତି, ଯାହାକି ଲୋକମାନଙ୍କଠାରେ ଖୋଜିଲେ ବି ସେହି ପ୍ରକାର କ୍ୟାରେକ୍ଟର ଆଉ ମିଳିବ ନାହିଁ। ଆଉ ମଧ୍ୟ ପରମେଶ୍ୱର ଆମ ଜୀବନରେ ସମସ୍ୟା ଆସିବା ପାଇଁ ଏଥିପାଇଁ ଅନୁମତି ଦେଇଥାନ୍ତି ଯେ ଚେକ୍ କରିବା ପାଇଁ ଯେ ଆପଣ ଏହି କଷ୍ଟର ପରିସ୍ଥିତିରେ କି ପ୍ରକାର ଆପଣଙ୍କର ରିଆକ୍ସନ୍ ହେବ, କ'ଣ ଆପଣ ପରମେଶ୍ୱରଙ୍କୁ ଭରସା କରିବେ ନା ଆପଣଙ୍କର ବିଶ୍ୱାସକୁ କମେଇ ଦେବେ, ପରମେଶ୍ୱର ସେଇଟା ଦେଖିବା ପାଇଁ ଚାହେଁ। ସେଥିପାଇଁ ମଧ୍ୟ ବେଳେବେଳେ ଆମ ଜୀବନରେ ସମସ୍ୟା ଆସିଥାଏ। ଆଉ ମଧ୍ୟ ଆମ ଜୀବନରେ ସମସ୍ୟା ଏଥିପାଇଁ ଆସିଥାଏ ଯେ ଆମେ ପାପ ବେଶୀ କରିଥାଉ। ଉଦାହରଣ ପାଇଁ ରାଗକୁ କଣ୍ଟ୍ରୋଲ କରିବା ଉଚିତ, ଆଉ ଯଦି ଆପଣ ରାଗକୁ କଣ୍ଟ୍ରୋଲ କରୁନାହାନ୍ତି ତେବେ ଅନ୍ନେସେସରୀ ପ୍ରୋବ୍ଲେମ ଗୁଡ଼ାକ ଆପଣ ଇନଭାଇଟ୍ କରିଛୁ। ଏହିପରି ଅନେକ ପାପ ଅଛି ଯେଉଁ ପାପ ପାଇଁକି ଆଜି ଆପଣଙ୍କ ଜୀବନରେ ଏକ୍ସଟ୍ରା ସମସ୍ୟା ଆସୁଛି। ପାପରୁ ପୃଥକ ହୁଅନ୍ତୁ, ପାପକୁ ନିଜ ଜୀବନରେ ଆସିବା ପାଇଁ ଦିଅନ୍ତୁ ନାହିଁ। ଯେତିକି ଆପଣ ପାପ ନ କରିକି ବଞ୍ଚିବେ, ଯେତିକି ଆପଣ ପବିତ୍ର ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରିବେ ସେତିକି ଆପଣଙ୍କର ଜୀବନ ବେଟର ହେବ। ଆଉ ମଧ୍ୟ ସମସ୍ୟା ଆମ ଜୀବନରେ ଆସିଥାଏ ଯେ ହୁଏତ ଆପଣଙ୍କର ଏହି ସମସ୍ୟା ଦ୍ୱାରା ପରମେଶ୍ୱର ଆପଣଙ୍କୁ ଓ ଆପଣଙ୍କର ପରିବାରକୁ ଓ ଅନ୍ୟମାନଙ୍କୁ ମଧ୍ୟ ବଦଳେଇବା ପାଇଁ ଚାହୁଁଛନ୍ତି। ଯେମିତିକି ବେଳେବେଳେ ଆମର ପରିବାର ଗୁଡ଼ିକରେ ପ୍ରଭୁଙ୍କ ନିକଟକୁ ଯିବା ପାଇଁ ସେମାନେ ପଛଘୁଞ୍ଚା ହୋଇଥାନ୍ତି, ଯେଉଁଥିଫଳରେ ସେମାନେ ପରମେଶ୍ୱରଙ୍କଠାରୁ ବହୁତ ଦୂରରେ ଚାଲିଥାନ୍ତି, ପ୍ରାର୍ଥନା ନାହିଁ, ଉପାସନା ନାହିଁ, ଚର୍ଚ୍ଚ ଯିବାରେ ନାହିଁ। ତ ଏହି ପ୍ରକାର ପରିସ୍ଥିତିରେ ପରମେଶ୍ୱର ବେଳେବେଳେ ଆପଣଙ୍କୁ ଏମିତି ସମସ୍ୟା ଦିଅନ୍ତି ଯେଉଁଥିଫଳରେ ପରମେଶ୍ୱର ପୁରା ପରିବାରକୁ ଧରନ୍ତି ଆଉ ପୁରା ପରିବାର ପରମେଶ୍ୱରଙ୍କ ନିକଟରେ ସେମାନେ ଆସିଥାନ୍ତି। ତ ସେଥିପାଇଁ ବେଳେବେଳେ ପରମେଶ୍ୱର ସମସ୍ୟାକୁ ୟୁଜ୍ କରନ୍ତି ଆପଣଙ୍କୁ ଓ ଆପଣଙ୍କର ପରିବାରକୁ ଓ ଅନ୍ୟମାନଙ୍କୁ ଚେଞ୍ଜ କରିବା ପାଇଁ, ପୁଣି ତାଙ୍କ ନିକଟରେ ଫେରାଇ ଆଣିବା ପାଇଁ ପ୍ରଭୁ ସମସ୍ୟା ମଧ୍ୟ ପଠାନ୍ତି। ଆଉ ଶେଷ ବିଷୟ ହେଉଛି ବେଳେବେଳେ ଆମ ଜୀବନରେ ସମସ୍ୟା ଏଇଥିପାଇଁ ଆସିଥାଏ, ହୁଏତ ତାହା ପରମେଶ୍ୱରଙ୍କର ଇଚ୍ଛା ହୋଇଥିବ, କାହିଁକି ନା ଏମିତି ସମସ୍ୟା ବି ଅଛି ଯାହାକି ଆଉ କେବେ ବି ଠିକ୍ ହେବ ନାହିଁ। ଆପଣ ଯଦି ପାଉଲକୁ ଦେଖିବେ ତେବେ ପାଉଲଙ୍କ ଜୀବନରେ 18ଟି ରୋଗ ଥିଲା ଆଉ ସେ ମଧ୍ୟରୁ ତାଙ୍କଠାରେ ଏକ ପେଟ ବଥା ରୋଗ ଥିଲା ଯାହାକି ଶେଷ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେହି ରୋଗ ତାଙ୍କ ସହିତ ରହିଲା ଆଉ ସେ ପେଟ ବଥା ରୋଗରୁ ସେ କେବେ ବି ସୁସ୍ଥ ହୋଇନାହାନ୍ତି ସାଧୁ ପାଉଲ। ତ ନିଶ୍ଚୟ ସାଧୁ ପାଉଲ ପ୍ରାର୍ଥନା ବି କରିଥିବେ କିନ୍ତୁ ସେ ପେଟ ବଥା ରୋଗରୁ ସୁସ୍ଥ ହୋଇନାହାନ୍ତି। ଏହା କ'ଣ ପାଇଁ ହେଇଛି, କେମିତି ହେଇଛି, ପ୍ରଭୁଙ୍କୁ ହିଁ ଜଣା। ଆଉ ସେମିତି ଆମ ଜୀବନରେ ମଧ୍ୟ ଏହି ଖ୍ରୀଷ୍ଟିଆନ ବିଶ୍ୱାସୀ ଜୀବନରେ ମଧ୍ୟ ବେଳେବେଳେ ଏମିତିକା ସମସ୍ୟା ଯାକ ଆସିଥାଏ ଯାହାକି କେବେ ବି ଠିକ୍ ହେବ, ଏମିତି ରୋଗ ଯାହାକି କେବେ ବି ଠିକ୍ ହେବ ନାହିଁ, ଏମିତି ସମସ୍ୟା ଯାହାକି କେବେ ଠିକ୍ ହେବ ନାହିଁ। ତ ବେଳେବେଳେ ଆମମାନଙ୍କର ଜୀବନରେ ଏମିତି ସମସ୍ୟା ଆସିଥାଏ ଯାହାକି ଆମେ କେବେ ଠିକ୍ କରିପାରିନଥାଉ। ତ ହୁଏତ ସେଇଟା କାହାର ଡେଥ୍ ମଧ୍ୟ ହେଇଥିବ, ଯେ ଏତେ କମ୍ ବୟସରେ ତାଙ୍କର କ'ଣ ପାଇଁ ଡେଥ୍ ହେଲା ଆମେ ଜାଣିନୁ, ପରମେଶ୍ୱରଙ୍କର ଇଚ୍ଛା କ'ଣ ଆମେ ତାହା ଜାଣିପାରିବା ନାହିଁ। ତ ଏହି ପ୍ରକାର ପରିସ୍ଥିତିରେ ବି କ'ଣ ଆପଣ ପରମେଶ୍ୱରଙ୍କୁ ପ୍ରଶଂସା କରିବେ କି, କାହିଁକିନା ପରମେଶ୍ୱରଙ୍କ କ'ଣ ଯୋଜନା, ପରମେଶ୍ୱର କ'ଣ ଚାହୁଁଛନ୍ତି ଆମେ ତାହା ଜାଣିନଥାଉ, କିନ୍ତୁ ଯେହେତୁ ସେ ଜଣେ ପରମେଶ୍ୱର ଆମେ ତାଙ୍କୁ ବିଶ୍ୱାସ ରଖିବା ଉଚିତ, କାହିଁକିନା ତାଙ୍କ ଦ୍ୱାରା କେବେ ବି ଭୁଲ ହେବ ନାହିଁ। ଆଉ ବୋଧେ ଆପଣଙ୍କର ଏହି ସମସ୍ୟା ପାଇଁ ସ୍ୱର୍ଗରେ ମହାନ ପୁରସ୍କାର ଆପଣଙ୍କ ପାଇଁ ପରମେଶ୍ୱର ରଖିଛନ୍ତି। ଯେତେ ସମସ୍ୟା ଆସିଲେ ମଧ୍ୟ ଆପଣ ପ୍ରଭୁଙ୍କଠାରେ ବିଶ୍ୱାସ କରିବା ପାଇଁ ଶିଖନ୍ତୁ, ପ୍ରଭୁଙ୍କ ସହିତ ଖୁସିରେ ବଞ୍ଚିବା ପାଇଁ ଶିଖନ୍ତୁ। ନିଜକୁ ଏହା କୁହନ୍ତୁ ଯେ ମୁଁ ପରଦେଶୀ, ମୋର ରାଜ୍ୟ ହେଉଛି ସ୍ୱର୍ଗ ରାଜ୍ୟ, ମୁଁ ଏହି ପୃଥିବୀରେ କିଛି ଦିନ ପାଇଁ ଆସିଅଛି ଆଉ ଏହି ପୃଥିବୀରେ ସବୁବେଳେ ସମସ୍ୟା ରହିବ। ଯେବେ ମୁଁ ମୋ ରାଜ୍ୟକୁ ଫେରିଯିବି, ମୋ ପିତାଙ୍କ ରାଜ୍ୟକୁ ଫେରିଯିବି, ମୁଁ ସେଠାରେ କୌଣସି ପ୍ରକାରର ସମସ୍ୟା ଦେଖିବି ନାହିଁ। ଯେବେ ଆପଣ ସମସ୍ୟାକୁ ଏହି ପ୍ରକାର ଭାବରେ ଦେଖିବେ, ଏହି ନଜରରେ ସମସ୍ୟା ଗୁଡ଼ାକକୁ ଦେଖିବେ, ସେତେବେଳେ ଆପଣ ଦେଖିବେ ଆପଣଙ୍କର ଜୀବନରେ କୌଣସି ସମସ୍ୟା ବେଶୀ ପ୍ରଭାବିତ କରିବ ନାହିଁ, ଆପଣଙ୍କୁ ଆଫେକ୍ଟ କରିବ ନାହିଁ। ଯେତିକି ସମସ୍ୟା ଆସିଲେ ମଧ୍ୟ ଆପଣ କିଛି ସମୟ ମଧ୍ୟରେ ସେ ସମସ୍ୟାରୁ ବାହାରିବେ।